SCF ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଟିମ୍ ପାର୍ଲେଖାମୁଣ୍ଡି ଗସ୍ତର ଚତୁର୍ଥ ଦିନ। କାରଣ ଆପଣ ଜାଣିଥିବେ ଗତକାଲି ହିଁ ଯେଉଁ କହିପାରିବା ଯେଉଁ ମନ୍ମଥ କୁମ୍ଭ ଯିଏ ରୋଷେୟା ଥିଲେ, ଯାହାଙ୍କ ଉପରେ ସୌମ୍ୟଙ୍କ ପରିବାର ଲୋକ ଡାଇରେକ୍ଟ ଆଙ୍ଗୁଳି ଉଠାଇଥିଲେ, ତାଙ୍କୁ ହିଁ କାଲି ଜେରା କରାଯାଇଥିଲା। ଜେରା ବେଳେ ବହୁତ କିଛି ସତ ସେ କହିଛନ୍ତି, କାରଣ ପୁଣି ତାଙ୍କୁ ଆଉ ଥରେ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ସେହି ଅନୁସାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତକୁ ଆଗକୁ ନେଇଛି, କାରଣ କ୍ରାଇମବ୍ରାଞ୍ଚର ପ୍ରଶ୍ନମାନରେ ରୋଷେୟା ଖାଇଲା। କାରଣ ରୁଷିଆଙ୍କୁ ଏହିସବୁ ପ୍ରଶ୍ନ ପଚାରିଛି କ୍ରାଇମବ୍ରାଞ୍ଚ, କେତେଥର ଆସିଛନ୍ତି DFU, କେଉଁ କେଉଁ ସମୟରେ ଆସୁଥିଲେ, SCF ଉପସ୍ଥିତିରେ ନା ଅନୁପସ୍ଥିତିରେ, ମଦମାଂସର ଆସର ଜମୁଥିଲା କି, ଆଉ କିଏ କିଏ ଆସୁଥିଲେ ସୌମ୍ୟଙ୍କ ଘରକୁ। ଏମିତି 50ରୁ ଅଧିକ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ ଅଧିକାରୀ। ତାଙ୍କ ଭୂମିକାଙ୍କୁ ସନ୍ଦେହ କରି ପୁଣି ଥରେ ରୁଷିଆକୁ ପୁଣି ଡାକିପାରେ କ୍ରାଇମବ୍ରାଞ୍ଚ। ସେପଟେ ଘଟଣାକ୍ରମ ଅନୁଯାୟୀ ପରବର୍ତ୍ତୀ ପାଳି ଆସିବ ଚିକିତ୍ସାଳୟର ପରିସରରେ ଉପସ୍ଥିତ ରହିଥିବା ବ୍ୟକ୍ତିମାନଙ୍କର। କିଭଳି ଅବସ୍ଥାରେ ଅଣାଯାଇଥିଲା ଚିକିତ୍ସା ପାଇଁ, କେତେ ସମୟ ଅପେକ୍ଷା କରିବା ପରେ ଚିକିତ୍ସା ହୋଇଥିଲା, ମୃତ୍ୟୁକାଳୀନ ଜବାନବନ୍ଦୀ ବୟାନ କେଉଁ ଅବସ୍ଥାରେ ରେକର୍ଡ କରାଯାଇଛି, କିଏ କିଏ ଉପସ୍ଥିତ ରହିଥିଲେ, ଆଉ ସବୁଠୁ ବଡ଼ କଥା ହେଲା କ୍ରାଇମବ୍ରାଞ୍ଚ ସନ୍ଦେହ ମେଡିକାଲ ପରିସରରୁ ହିଁ ପ୍ରମାଣ ନଷ୍ଟ ପାଇଁ ଯୋଜନା ହୋଇଛି କି, ସେହି ସମୟ ହିଁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତେଣୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଆପର ମେଡିକାଲ ପରିସରକୁ ଆସିବ, ତ ସମସ୍ତଙ୍କୁ ମେଡିକାଲ ଷ୍ଟାଫ୍କୁ ପଚାରିବ, ଯାହା ବି ଯିଏ ସେହି ଟାଇମ୍ରେ ହିଁ ଡ୍ୟୁଟିରେ ରହିଥିଲେ। ତେଣୁ ବହୁତ କିଛି କଥା ବର୍ତ୍ତମାନ ପରିସରକୁ ଆସିବ, କିନ୍ତୁ ବର୍ତ୍ତମାନ କଥା ଆମେ କହିବା ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଯେଉଁ କହିବା ରୋଷେୟା ଯିଏ ଥିଲେ ମନ୍ମଥ କୁମ୍ଭକୁ ଗତକାଲି କ୍ରାଇମବ୍ରାଞ୍ଚର ମାରାଥନ୍ ଜେରା ପରେ ବହୁତ କିଛି ସନ୍ତୋଷଜନକ କ୍ରାଇମବ୍ରାଞ୍ଚକୁ ପ୍ରମାଣ ମିଳିଛି ବା କୌଣସି ଘଟଣା ବିଷୟରେ କୌଣସି ତଥ୍ୟ ମିଳିଛି, ଯାହା ଆଗକୁ ସହାୟକ ହେବ। କାରଣ ଆପଣ ଜାଣିଥିବେ କ୍ରାଇମବ୍ରାଞ୍ଚ ଟିମ୍ ଆଉ ଥରେ ମଧ୍ୟ ମନ୍ମଥ କୁମ୍ଭ ଯିଏ ରୋଷେୟା ରହିଛନ୍ତି, ଆଉ ଥରେ ହିଁ ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଆଣିବ, ତଦନ୍ତ ଘେରକୁ ଆଣିବ ବୋଲି ଯାହା ଜଣାପଡ଼ିଛି। ଆଉ 50ଟିରୁ ଅଧିକ ପ୍ରଶ୍ନ ପଚାରି ହିଁ ଘାଇଲା କରିଥିଲେ ରୋଷେୟାକୁ। ତେଣୁ ଆଗକୁ ନିଶ୍ଚିତ ଭାବରେ ଆଉ ଥରେ ଯେହେତୁ ଆସିବେ ମନ୍ମଥ କୁମ୍ଭ ବା ରୋଷେୟା ଯିଏ ରହିଛନ୍ତି, ନିଶ୍ଚିତ ଭାବରେ ଆହୁରି କିଛି ସତ ପଦାକୁ ଆସିବ। ତେଣୁ ରହିଲା ବାକି ରହିଲା ଆମେ ଆଗକୁ ହିଁ ଦେଖିବା କ'ଣ କ'ଣ କିଏ କିଏ ପରିସରକୁ ଆସୁଛନ୍ତି ଆଉ କେତେ ସତ ବାହାରୁଛି। ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ଉପରେ ସମସ୍ତଙ୍କର ଭରସା ରହିଛି, ଆଉ ଜଣାପଡ଼ୁଛି ସତ ନିଶ୍ଚିତ ଭାବରେ ବାହାରିବ ବୋଲି। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।